ଜୟ ଜଗନ୍ନାଥ। ପୂଜୁକୁ କୁଆଡ଼େ ଇଚ୍ଛା ହେଇଛି ମନ୍ଦିର ଯିବା ପାଇଁ। ସେଥିପାଇଁ ସେ ମୋତେ ସକାଳୁ ସକାଳୁ ମେସେଜ୍ କରିଛି ଯେ ଚାଲ ଟିକେ ମନ୍ଦିର ଯିବା। ଆଉ ମୁଁ କ'ଣ ମନ୍ଦିର ଯିବା ପାଇଁ ମନା କରିବି କି? ତାପରେ ତାକୁ ମୁଁ କହିଲି, ହଉ ଠିକ୍ ଅଛି, ତମେ ଗାଧେଇକି ବାହାରି ପଡ଼, ମୁଁ ବି ଯାଉଛି। 2 ଜଣ ସାରା ମନ୍ଦିର ପହଞ୍ଚି ଫଳ ଦେଇ ସାରିଲା ପରେ ଏଠି ପାଖ ଦୋକାନରେ ଦୀପ 2ଟା କିଣି ଦେଇଥିଲୁ। ତାପରେ ସିଧା ପଳେଇ ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବସି ନନା ପୂଜା କରୁଥିଲେ। ଆମେ ପୂଜା ସାରି ଦେଇ ସାରିଲା ପରେ ଏଠି ହନୁମାନଙ୍କ ପାଖରେ ଦର୍ଶନ କରିଦେଇଥିଲୁ। ଦର୍ଶନ କରି ସାରିଲା ପରେ ଆମେ 2 ଜଣ ଯାଉଥିଲୁ ଟିକେ କମରଦା, ଯେହେତୁ କମରଦାରେ କିଛି କାମ ଥିଲା। କମରଦା ଯିବା ବାଟରେ ସେଠି ପୁଣି ଥରେ ଇଚ୍ଛା ହେଲା ଏଠି ବାରଦେଉଳିଙ୍କ ପାଖରେ ଦର୍ଶନ କରିବା ବୋଲି। 12ଟା ଶିବ ମନ୍ଦିର କେତେ ସୁନ୍ଦର ଭାବରେ ଆମ କମରଦାରେ ତିଆରି ହେଇଛି। ମନ୍ଦିରକୁ ଆସିଲେ ଯେଉଁ ଶାନ୍ତି ଲାଗେ, ସେଇଟା ତ କାହାରି ପାଖରେ ପ୍ରକାଶ କରିହେବନି। ନିଜ ମନ ଭିତରେ ଥିବା ସବୁ ଦୁଃଖ କଷ୍ଟକୁ ସବୁ ଏଇ ଠାକୁରଙ୍କ ପାଖରେ କହିଦେଇ ସାରିଲା ପରେ ଆମେ 2 ଜଣ ପଳେଇ ଯାଇଥିଲୁ କିଛି ଜିନିଷ କିଣିବା ପାଇଁ। ସିଏ ଏଠି ସବୁ ଜିନିଷ ବାଛୁଥିଲା କ'ଣ ସବୁ ନବ ବୋଲି। ମୁଁ ପାଖରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲି। କରିସାରିଲା ପରେ ଆମେ ପଳେଇ ଯାଇଥିଲୁ ଦହିବରା ଖାଇବା।